ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଭେଣ୍ଡିରେ ଗୋଟେ ନୂଆ ରେସିପି। ଭେଣ୍ଡି ତ ପ୍ରାୟ ସମସ୍ତଙ୍କର ବହୁତ ପସନ୍ଦ ହେଇଥାଏ, କିନ୍ତୁ ଭେଣ୍ଡିରେ ସେଇ ସେମ୍ ଆଇଟମ୍ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତାହେଲେ ଦେଖନ୍ତୁ ମୁଁ ଭେଣ୍ଡିରେ କ'ଣ ନୂଆ ଟ୍ରିକ୍ ଆପ୍ଲାଏ କରିକି ଗୋଟେ ନୂଆ ରେସିପି ବନେଇଛି। ଥରେ ବନେଇକି ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଚାଲନ୍ତୁ, କେମିତି କ'ଣ ଟ୍ରିକ୍ ଆପ୍ଲାଏ କରିକି ଭେଣ୍ଡିରେ ଗୋଟେ ନୂଆ ରେସିପି ବନେଇଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଭେଣ୍ଡିର ଏଇ ରେସିପିଟି ବନେଇବା ପାଇଁ ଏହିସବୁ ସାମଗ୍ରୀ ଆମକୁ ଆବଶ୍ୟକ ପଡ଼ିବ। ମୁଁ ଅଦା ରସୁଣ ଛଡ଼େଇକି ରଖି ନେଇଥିଲି, ଆଉ ପିଆଜ, କଞ୍ଚା ଲଙ୍କା ତାକୁ କାଟି ନେଇଥିଲି। ବାସ୍, ଭେଣ୍ଡି, ଆଳୁ, ଟମାଟୋ ଏହିସବୁ ହିଁ ଆମକୁ ଦରକାର ପଡ଼ିବ। ଭେଣ୍ଡିକି ପ୍ରଥମେ ଧୋଇ ନେଲି ପରିଷ୍କାର ପାଣିରେ। ତାପରେ ତାକୁ ତା ମୁଣ୍ଡି କାଟିଦେବା, ତା ଆଡ଼ୁ କାଟି ନେବା। ଭେଣ୍ଡିକି ଏମିତି ମିଡ଼ିୟମ୍ ସାଇଜ୍ରେ ରଖିବେ, 2 ଖଣ୍ଡ ଲେଖା କରିବେ, ଛୋଟ ଛୋଟ କରିବେନି। ମାନେ ଭେଣ୍ଡି ଏମିତି ହିଁ ଲମ୍ବା ଲମ୍ବା ରଖିଲେ ସେ ରେସିପିଟା ସୁନ୍ଦର ଲାଗିବ, ସୁନ୍ଦର ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର କାଟି ନେଇଛି ଭେଣ୍ଡିକି, ପୁରା ଏମିତି ହିଁ କାଟିଛି। ତାପରେ ମୋର ଏଠି ଆଳୁ ଟିକେ ଛୋଟ ଛୋଟ ସାଇଜ୍ରେ ଅଛି, ତ ଏମିତି ହିଁ ଯେମିତି ଭେଣ୍ଡି କାଟିଲେ ସେମିତି ଲମ୍ବା ଲମ୍ବା ପିସ୍ କରିକି, ବେଶୀ ସରୁ କରିବେନି, ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ କରିକି ଲମ୍ବା ଲମ୍ବା ସେପ୍ ଦେଇକି ଆଳୁକୁ କାଟିବେ। ମୁଁ ଏଠି ଏମିତି ଆଳୁ କାଟି ନେଲି ସବୁ। ତାପରେ ପିଆଜ ଆମକୁ ଦରକାର ପଡ଼ିବ। ପିଆଜ ମୁଁ ଏଠି ବଡ଼ ବଡ଼ ସାଇଜ୍ର 2ଟା ପିଆଜ ନେଇଛି। ପିଆଜକୁ ଏମିତି 4 ଫାଳ କରିଦେଲା ପରେ ଏମିତି ତାକୁ ପାଙ୍ଖୁଡ଼ା ପାଙ୍ଖୁଡ଼ା କାଢ଼ିଦେବେ। ଏଇଟା ହିଁ ଆମର ଭେଣ୍ଡିର ଯେଉଁ ନୂଆ ରେସିପି, ଏଇଟା ହିଁ ତା'ର ମେନ୍ ଜିନିଷ। ପିଆଜକୁ ଏମିତି ଆମେ ଦେଖ କେତେ ସୁନ୍ଦର ଦେଖନ୍ତୁ କାଢ଼ି ନେଇଛି। ତାପରେ ଏଠି କଢ଼ା ବସେଇକି ତେଲ ପକାଇ ନେଲି। ଭେଣ୍ଡିକି ଭଲ ଭାବରେ ଭାଜିକି କାଢ଼ି ନେବା। କେତେ ସୁନ୍ଦର ପୁରା, ମାନେ ଯେମିତି ପୋଡ଼ି ନଯିବ, ଆଉ ଟିକେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭାଜିବେ, ଆଉ ସିଝିବ ବି, ପୋଡ଼ିବନି। ଟିକେ ଲୁଣ ଆଉ ହଳଦୀ ଦେଇ ଦେଇଛି, କଲର୍ ବଢ଼ିଆ ଆସିବ, ଆଉ ଭେଣ୍ଡିରେ ଲୁଣ ତା ଭିତରକୁ ଯିବ। ତ ସେଇ ତେଲରେ ମୁଁ ଏଠି ଆଳୁ ପକାଇ ନେଲି। ଆଳୁ ସେମିତି ଭାଜି ନେବା। ଆଳୁ ଭାଜି ନେଲା ପରେ ପିଆଜଟାକୁ ବି ସେମିତି ଆମେ ଭାଜି ନେବା। ଦେଖନ୍ତୁ, ଭାଜି ନେଇଛି ପିଆଜ। ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ସବୁ ଭଜା କାଢ଼ିକି ରେଡ଼ି କରିକି ରଖି ନେଇଛି। ତାପରେ ଏଠି ଆମେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ମୁଁ କଢ଼େଇରେ ତେଲ ଦେଇନେଲି। ତାପରେ ଏଠି କାଟିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ନେଲି। ତାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ସେ କଲର୍ ଏମିତି ହେଇଗଲା ପରେ ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ଦେଇ ଦେଇକି ଅଦା ରସୁଣ ପେଷ୍ଟଟାକୁ ପକାଇ ନେବା। ପକାଇଲା ପରେ ତାକୁ ବହୁତ ସମୟ କଷିବା। କଷିକି ତେଲ ଏମିତି ବାହାରିଲା ପରେ ଆମେ କାଟା କଟାର, ମାନେ କଟା ଯାଇକି ରଖାଯାଇଥିବା ଟମାଟୋକୁ ସେଥିରେ ପକାଇ ନେବା। ଦେଖନ୍ତୁ ମସଲା କେତେ ସୁନ୍ଦର ଦେଖାଯାଉଛି। ସେଥିରେ ଟିକେ ଗରମ ମସଲା ଆଉ ଚିକେନ୍ ମସଲା ପକାଇ ନେବା। ଧଣିଆ ପତ୍ର ଯଦି ଥିବ ଧଣିଆ ପତ୍ର ବି ପକାଇ ପାରିବେ। ଏଠି ଧଣିଆ ପତ୍ର ପକାଇ ନାହିଁ, ଆପଣ ଧଣିଆ ପତ୍ର ବି ଟିକେ ପକାଇ ଦେଇପାରିବେ। ବାସ୍, ମସଲା କଷା ରେଡ଼ି ହେଇଗଲା ପରେ ଆମେ ଭେଣ୍ଡିଟାକୁ ସେଥିରେ ଭାଜିକି ରଖିଥିବା ଭେଣ୍ଡି, ଆଳୁ, ପିଆଜ ସବୁ ପକାଇ ନେଇକି ଭଲସେ କଷିଦେବା। ଚାହିଁଲେ କଷା ଖାଇପାରିବେ, ନଚେତ୍ ଯଦି ଭାତରେ ଖାଇବା ପାଇଁ ଚାହୁଁଛନ୍ତି ଟିକେ ପାଣି ଦେଇକିରି ମାନେ ଗ୍ରେଭି ଗ୍ରେଭି କରିକି ଖାଇପାରିବେ। ଭାତ ରୁଟି ଦୁଇଟି ଯାକରେ ବହୁତ ବଢ଼ିଆ ସେ ଖାଇପାରିବେ। ମାନେ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଭେଣ୍ଡି ତରକାରୀଟି। ଭେଣ୍ଡିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।